ନମସ୍କାର, ମୁଁ ନିକିତା ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଛୁଙ୍କକୁ। ଚାଲନ୍ତୁ, ଆଜି ଆମେ ବନେଇବା ଯାଜପୁର ଷ୍ଟାଇଲର ଭେଜ୍ ଦମ୍ ବିରିୟାନୀ। ବିରିୟାନୀ ବନେଇବା ପାଇଁ ମୁଖ୍ୟତଃ ଆମକୁ ପୋଦିନା ପତ୍ରର ଆବଶ୍ୟକତା ଥାଏ। ମୁଁ ବାଡ଼ିରେ ପୋଦିନା ପତ୍ର ଲଗେଇଥିଲି, ଯାଇକି ତାଜା ପୋଦିନା ପତ୍ର ତୋଳିକି ନେଇ ଆସିଲି। ତାପରେ ମୁଁ ଏଠି ଦେଖନ୍ତୁ ଖାଡ଼ା ମସଲା ଯୋଗାଡ଼ କରି ରଖିଛି। ତା ଦେହରେ ରଖିଛି ଡାଲଚିନି, ଗୋଲମରିଚ ଆଉ ଷ୍ଟାର ଫୁଲ ଆଉ କିଛି ଶୁଖିଲା ଗୋଲାପ, ଏମିତି କିଛି ଶୁଖିଲା ମସଲା ରଖିଛି। ତା ଭିତରେ ମୁଁ ପାଣି ଗରମ ହେବା ପାଇଁ ଛାଡ଼ି ଦେଇଛି। ଗରମ ହେଲା ପରେ ଯେତିକି ଖାଡ଼ା ମସଲାକୁ ତା ଦେହରେ ପକେଇଦେଲି। ଏବେ ଆମେ ବିରିୟାନୀ ରାଇସଟାକୁ ପ୍ରିପେୟାର କରୁଛନ୍ତି। ତାପରେ ଦେଖନ୍ତୁ, ମୁଁ ଏଠି ପୋଦିନା ପତ୍ରକୁ ଏଠି ପକେଇଦେଲି। ତାପରେ ଆମେ ଏଠି କଞ୍ଚା ଲଙ୍କା ଏଥିରେ ପକେଇବା। କିଛି ସଲ୍ଟ ବି ମୁଁ ଏଥିରେ ଆଡ୍ କରିଛି। ତାପରେ ଆମେ ଏଠି ରିଫାଇଣ୍ଡ ଅଏଲ ଏଠି ପକେଇବା, ଗୋଟେ ସ୍ପୁନ୍ ରିଫାଇଣ୍ଡ ଅଏଲ। ତାପରେ ଦେଖନ୍ତୁ, ମୁଁ ଏଠି ଚାଉଳକୁ ଧୋଇକି ରଖିଛି। ପାଣି ଫୁଟି ଆସିଲାଣି ଭଲ ଭାବରେ। ବର୍ତ୍ତମାନ ଆମେ ଚାଉଳକୁ ଏଥିରେ ପକେଇଦବା। ଏଇ ରାଇସକୁ ଆମେ 75% ଯାଏଁ କୁକ୍ କରିବା। ଏବେ ବିରିୟାନୀ ପାଇଁ ଆମ ରାଇସ୍ ପ୍ରିପେୟାର ହେଇଗଲା। ଦେନ୍ ଆମେ ନେକ୍ସଟ ପ୍ରୋସେସକୁ ଯିବା। ବିରିୟାନୀ ପାଇଁ ଆମକୁ ବିରିସ୍ତା ଦରକାର, ତେଣୁକରି ମୁଁ ପିଆଜକୁ ଏଠି ଛୋଟ ଛୋଟ ସ୍ଲାଇସ୍ କରି କାଟି ନେଇଛି। ତାପରେ ଆକୁ ମୁଁ ଫ୍ରାଏ କରିନେଲି, ତେଲରେ ଭଲସେ ଫ୍ରାଏ କରିନେଲି। ଏମିତି ଫ୍ରାଏ କରିବେ। ତାପରେ ଦେଖନ୍ତୁ, ମୁଁ ଏଠି କିଛି ଭେଜିଟେବଲ ନେଇଛି। ତା ଦେହରେ ରଖିଛି କୋବି, ଗାଜର ଆଉ କିଛି କ୍ୟାପସିକମ୍, ଆଉ ତା ଦେହରେ ମୁଁ ଆଳୁ ବି ରଖିଛି ଆଉ କିଛି ପନିର। ଏବେ ଆମେ ଏସବୁକୁ ମ୍ୟାରିନେସନ କରିବା। ସେଥିପାଇଁ ମୁଁ ଗୋଟେ ବାଉଲ ନେଇଯାଇଛି। ବାଉଲରେ ଯେତିକି ସବୁ ଭେଜିଟେବଲ ଅଛି, ବର୍ତ୍ତମାନ ଏଥିରେ ଆମେ ରଖିବା। ଦେଖନ୍ତୁ, ମୁଁ ଏଠି ସବୁ ରଖିନେଲି ଯେତିକି ଭେଜିଟେବଲ ସବୁ ଥିଲା। ତା ଦେହରେ ମୁଁ ବର୍ତ୍ତମାନ ଦେବି ସଲ୍ଟ। ସଲ୍ଟ ସ୍ୱାଦ ଅନୁସାରେ ମୁଁ 2 ଟେବୁଲ ସ୍ପୁନ୍ ନେଇଛି। ତାପରେ ଏଠି କିଛି ହଳଦୀ ପାଉଡର ନେଇଛି। ତାପରେ ଏଠି ରେଡ୍ ଚିଲି ପାଉଡର ନେଇଛି। ଗୋଟେ ସ୍ପୁନ୍ ଧନିଆ ପାଉଡର ଏଠି ମୁଁ ପକେଇଦେଲି। ଏଠି ଫାଳେ ଲେମ୍ବୁ ମୁଁ ଚିପୁଡ଼ି ଦେଲି। ଏଠି ଦେଖନ୍ତୁ, ମୁଁ ଦହି ନେଇଛି। ଗୋଟେ କପ୍ ଦହି ଏଥିରେ ମୁଁ ଆଡ୍ କଲି। ତାପରେ ଏଠି ବିରିୟାନୀ ମସଲା ମୁଁ ନେଇଛି। ବିରିୟାନୀ ମସଲା ଏଠି ପକେଇଦବା। ତାପରେ ଯୋଉ ପିଆଜକୁ ଆମେ ବିରିସ୍ତା କରି ରଖିଛନ୍ତି, ତାକୁ ଆ ଦେହରେ ମୁଁ ଆଡ୍ କରିଦେଲି। ବର୍ତ୍ତମାନ ଏସବୁକୁ ଭଲ ଭାବରେ ଆମେ ମିକ୍ସ କରିଦେବା। ମିକ୍ସ କରିକି ତାକୁ ହାଫ୍ ଆନ୍ ଆୱାର ଯାଏଁ ରେଷ୍ଟ ମୋଡ଼ରେ ରଖିଦେବା। ଏବେ ଏଠି ପୋଦିନା ପତ୍ର ବି ଏଥିରେ କିଛି ଆଡ୍ କଲି। ତା ସହିତ କଞ୍ଚା ଲଙ୍କା ବି କିଛି ଆଡ୍ କଲି। ଗୋଟେ ସ୍ପୁନ୍ ଅଏଲ୍ ଏଠି ମୁଁ ଆଡ୍ କଲି। ତାକୁ ବର୍ତ୍ତମାନ ଭଲସେ ଆଉ ଥରେ ଗୋଳେଇ ଦେବି। ହାଫ୍ ଆନ୍ ଆୱାର ପରେ ମିକ୍ସ ଆମର ଏଇ ଟାଇପ୍ର ଦେଖାଯିବ। ଏବେ ଗ୍ୟାସ୍ ଅନ୍ କରି ପ୍ୟାନ୍କୁ ହିଟ୍ ହେବାକୁ ଛାଡ଼ି ଦେଇଥିଲି। ତା ଦେହରେ 2 ଟେବୁଲ ସ୍ପୁନ୍ ଅଏଲ୍ ଦେଇଦେଲି। ତାପରେ ଡାଇରେକ୍ଟ ଆମେ ଏଠି ମିକ୍ସ କରି ରଖିଥିବା ଭେଜିଟେବଲକୁ ପକେଇଦେବା। ଏବେ ଆମେ ଆକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହାଲକା ଭାବରେ ତାକୁ କୁକ୍ କରିବା, ଯେମିତି ନ ଲାଗିବ ଆଉ ଆମର ଭେଜିଟେବଲ୍ ସବୁ ପ୍ରପର ଭାବରେ ସିଝିବ। ମୁଁ ଏଠି ଏକ୍ସଟ୍ରା କିଛି ବି ମସଲା ଆଡ୍ କରିନି। ଯେତିକି ଆମର ବିରିୟାନୀ ପାଇଁ ନିଡେଡ୍, ସେଇ ଟାଇପ୍ର କିଛି ଅଳ୍ପ ମସଲା ମୁଁ ଆଡ୍ କରିଛି। ବର୍ତ୍ତମାନ ଆକୁ ମୁଁ କଭର କରିକି କୁକ୍ କରୁଛି, କାହିଁକିନା ଆମର ଭେଜିଟେବଲ୍ ଯେତିକି ସିଝିବା ନିହାତି ଦରକାର। ସେଥିପାଇଁ ମୁଁ ଟିକେ ଏଥିରେ ପାଣି ଦେଇ ଦେଇକି ଆକୁ ବର୍ତ୍ତମାନ ଫୁଟଉଛି, ଯେମିତିକି ଆମର କୋବି, ଆଳୁ, ଗାଜର ଏସବୁ ପ୍ରପର ୱେରେ କୁକ୍ ହବ। ଭେଜିଟେବଲ୍ ସବୁ 50% ସିଝିଗଲାଣି। ତାକୁ ମୁଁ ଆଉ 5 ମିନିଟ୍ ଲୋ ଫ୍ଲେମ୍ରେ କଭର ଅପ୍ କରିକି ଭାଜି ନେଲି। ଏଠି ଯେଉଁ ପାଣି ମୁଁ ଆଡ଼୍ କରିଥିଲି, ସେ ପାଣିକି ଡ୍ରାଏ ହେବା ପାଇଁ ଆମେ ବର୍ତ୍ତମାନ ତାକୁ ହାଇ ଫ୍ଲେମ୍ରେ କୁକ୍ କରିବା। ଦେଖନ୍ତୁ, କିଛି ପାଣି ଆମର ଏଠି ଡ୍ରାଏ ହେଇଗଲାଣି। ଆପଣ ଭଲ ଭାବରେ ୟାକୁ ଗୋଳୁଥିବେ, କାହିଁକିନା ଲାଗିଯିବ। ଯେହେତୁ ପାଣିଟା ବର୍ତ୍ତମାନ ଡ୍ରାଏ ହେଉଛି, ମୁଁ ଏଠି ଡାଇରେକ୍ଟ ଦମ୍ ଦେବି। ଡାଇରେକ୍ଟ ଦମ୍ ଦେଲେ ବହୁତ କମ୍ ସମୟ ଭିତରେ ହେଇଯିବ। ପୁରା ଏଠି ପାଣି ସବୁ ଡ୍ରାଏ ହେଇଗଲାଣି। ଏଠି ମୁଁ ଫ୍ରାଏଡ୍ କରିକି ରଖିଥିଲି ପନିର। ବର୍ତ୍ତମାନ ଏଠି ସେ ଫ୍ରାଏଡ୍ ପନିରକୁ ଦେଖନ୍ତୁ ଆଡ୍ କଲି। ଭଲସେ ଟିକେ ମିକ୍ସ ଅପ୍ କରିଦେବା। କିଛି ବିରିସ୍ତା ଏଥିରେ ମୁଁ ପକେଇଲି। ଦେଖନ୍ତୁ, ଚାରିଆଡ଼େ ଆମେ ପକେଇବା। ତାପରେ ଆମେ ଏଠି ପୂର୍ବରୁ ରାନ୍ଧିଥିବା ରାଇସ୍କୁ ଏଠି ଦମ୍ ଦେବା। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ପୂର୍ବରୁ ଯେଉଁ ରନ୍ଧା ହେଇଥିବାର ଆମର ରାଇସ୍, ତାକୁ ମୁଁ ଖେଳେଇକି ଆ ଦେହରେ ଦମ୍ ଦେବି। ଆପଣ ନିଶ୍ଚିତ ଏଇ ବିରିୟାନୀକୁ ଟ୍ରାଏ କରିବେ, ବହୁତ ସୁନ୍ଦର ଲାଗିବ। ବିଲକୁଲ ବି ଅଏଲି ଲାଗିବନି। ମୁଁ ବହୁତ କମ୍ ଅଏଲରେ ଏଠି ମୁଁ ପ୍ରିପେୟାର କରିଛି। ତାପରେ ଆମେ ଯେଉଁ ବିରିସ୍ତା ଥିବ, ଏଠି ଆମେ ବିରିସ୍ତାକୁ ବି ଆଡ୍ କଲେ। ଏଇ ଦମ ଉପରେ କିଛି ପୋଦିନା ପତ୍ର ମୁଁ ଏଠି ଆଡ୍ କଲି। ଭଲ ଭାବରେ ଖେଳେଇକି ସବୁ ଜାଗାରେ ଦେଇଦବା। ମୁଁ ଦେଖନ୍ତୁ ଯେମିତି ଦଉଛି, ଆପଣ ସେମିତି ଦେବେ। ପୋଦିନା ପତ୍ରର ସ୍ମେଲ ବହୁତ ଭଲ ଆସିବ। କିଛି କଞ୍ଚା ଲଙ୍କା ଏଥିରେ ମୁଁ ଆଡ୍ କଲି। ତାପରେ କିଛି କିସମିସ ଏଠି ମୁଁ ଆଡ୍ କଲି। ନେକ୍ସଟ ମୁଁ ଏଠି ଆମର ଯୋଉ ବିରିୟାନୀ ମସଲା, ତାକୁ ବର୍ତ୍ତମାନ ଆଉ ଉପରେ ପକେଇବେ। ଆପଣ ଚାହିଁଲେ ଏଥିରେ ଘିଅ ବି ଆଡ୍ କରିପାରିବେ। ଏଇ ପ୍ରୋସେସଟି ସରିଲା ପରେ ଏହାର କଭର ଅପ୍ କରିଦେବା। କଭର ଅପ୍ କରିସାରିଲା ପରେ ତାକୁ ଲୋ ଫ୍ଲେମ୍ରେ 5 ମିନିଟ୍ ଯାଏଁ କୁକ୍ କରିବା। ଦେଖନ୍ତୁ, 5 ମିନିଟ୍ ପରେ ଆମର ବିରିୟାନୀ ରେଡି ହେଇଯାଇଛି। ଆଖିକି ଯେତେ ଟେମ୍ପଟିଂ ଦେଖାଯାଉଛି, ଖାଇବା ପାଇଁ ମଧ୍ୟ ପାଟିକି ବହୁତ ସ୍ୱାଦ ଲାଗିବ। ଆପଣ ଥରେ ନିଶ୍ଚିତ ଏହି ବିରିୟାନୀକୁ ଟ୍ରାଏ କରନ୍ତୁ। ବହୁତ କମ୍ ସମୟ ମଧ୍ୟରେ ହେଇଯିବ। ମୁଁ ବର୍ତ୍ତମାନ କଚୁମ୍ବର ପାଇଁ ଏଠି କାକୁଡ଼ି, ପିଆଜ, କଞ୍ଚା ଲଙ୍କା ରଖିଛି। ତା ଦେହରେ କିଛି ଦହି ଦେଲି, କିଛି ଲୁଣ ଦେଲି। ତାପରେ ୟାକୁ ମୁଁ ଗୋଳେଇ ଦେବି। ବିରିୟାନୀ ସହିତ କଚୁମ୍ବର ତ ମଷ୍ଟ ଦରକାର। ଦେଖନ୍ତୁ, ମୁଁ ଏବେ ସର୍ଭ କରିନେଲି। ଗରମ ଗରମ ବିରିୟାନୀ ସହିତ କଚୁମ୍ବର ନିଶ୍ଚିତ ଆପଣ ଥରେ ଟ୍ରାଏ କରନ୍ତୁ। ଯଦି ଆପଣଙ୍କୁ ମୋର ଏହି ବିରିୟାନୀ ରେସିପିଟି ଭଲ ଲାଗେ, ତାହେଲେ ମୋ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଆଉ ହଁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।